ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନୂତନ ଛାତ୍ରାବାସର 102 ନମ୍ବର ରୁମ୍ରେ ଝୁଲନ୍ତା ଅବସ୍ଥାରେ ଆଇଆର୍ ଆଣ୍ଡ ପିଏମ୍ ବିଭାଗର ଛାତ୍ର ତାରିଣୀ ପ୍ରସାଦ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାରିଣୀଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଇଆର୍ ଆଣ୍ଡ ପିଏମ୍ ବିଭାଗର ପ୍ରଥମ ବର୍ଷର ଛାତ୍ର ତାରିଣୀଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଗତ ଗୁରୁବାର ଦିନ ସେ ଶେଷ ଥର ପାଇଁ ମାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଶୁକ୍ରବାର ଦିନ ମା ଫୋନ୍ କରିଥିଲେ ମଧ୍ୟ ପୁଅ ସହ ଯୋଗାଯୋଗ ହୋଇପାରି ନଥିଲା। ଶୁକ୍ରବାର ଦିନ ହଷ୍ଟେଲ ଅନ୍ତେବାସୀମାନେ ତାରିଣୀ ରହୁଥିବା ରୁମ୍ କବାଟ ବାଡ଼େଇଲେ ବି ସେ ଖୋଲି ନଥିଲେ। ଶନିବାର ଦିନ ଝରକା ପଟୁ ଦେଖିଲା ବେଳକୁ ତାରିଣୀ ସିଲିଂ ଫ୍ୟାନ୍ ହୁକ୍ରେ ବେଡସିଟ୍ ଲଗାଇ ଝୁଲୁଥିବା ଦେଖିବାକୁ ପାଇଥିଲେ। ଛାତ୍ରମାନେ ଏ ସମ୍ପର୍କରେ ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ରାତି ପ୍ରାୟ 10ଟା ବେଳେ ପରିବାର ଲୋକେ ପହଞ୍ଚିଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ପରିବାର ବର୍ଗ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା କନିଷି ତହସିଲଦାର ପ୍ରଳୟାନନ୍ଦ ଶତପଥୀଙ୍କ ଉପସ୍ଥିତିରେ ପୁଲିସ ଶବକୁ ଉଦ୍ଧାର କରି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଜି ତିନିଜଣିଆ ସାଇଣ୍ଟିଫିକ୍ ଟିମ୍ଙ୍କ ସହ ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ, ଭଞ୍ଜବିହାର ଫାଣ୍ଡି ଅଧିକାରୀ ଏସ୍ ଶଙ୍କର ରାଓ ହଷ୍ଟେଲ ରୁମ୍କୁ ଯାଞ୍ଚ କରିବା ସହ ଏକ ମୋବାଇଲ, ଔଷଧ ବୋତଲ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କେଉଁ ପରିସ୍ଥିତିରେ ଏବଂ କେଉଁ ଚାପର ବଶବର୍ତ୍ତୀ ହୋଇ ତାରିଣୀ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଛି ନା ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି, ଏହାର ତଦନ୍ତ କରିବାକୁ ତାଙ୍କ ବଡ଼ ବାପା ପ୍ରସନ୍ନ କୁମାର ବିଶ୍ୱାଳ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।